ଏହି ଟେବୁଲଟିକୁ ଲକ୍ଷ୍ୟ କର। ଏହି ଟେବୁଲରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକୁ ସ୍ଥାପନ କରିବା। ଦେଖ, ମଝିରେ ମୁଁ 5 ଲେଖୁଛି। ବର୍ତ୍ତମାନ ମୁଁ ଏହାର 4ଟି କର୍ଣ୍ଣରରେ ସଂଖ୍ୟାଗୁଡ଼ିକ ସ୍ଥାପନ କରିବି। ପ୍ରଥମେ କେମିତି ଭାବରେ ସ୍ଥାପନ କରିବି ଦେଖ। ଆମର ଯେଉଁ 4ଟି କର୍ଣ୍ଣର ଅଛି, ଗୋଟିଏ କର୍ଣ୍ଣରରେ ମୁଁ ଏ ମଝି ସଂଖ୍ୟାର 3 ଅଧିକ କରି ଲେଖିବି। ଧରି ନିଆଯାଉ ମୁଁ এই କର୍ଣ୍ଣରରେ 3 ଅଧିକ କରି ଲେଖିଲି, ଆସିଲା 8। ତ ଯେଉଁ ପଟକୁ 8 ଲେଖିଛି ତା ବିପରୀତ ପଟ, ମାନେ 5ର ଏ ପଟରେ 8 ରହିଲା, ତାର ବିପରୀତ ପଟ ମାନେ ତଳକୁ ମୁଁ 3 କମେଇକି ଲେଖିବି। ଗୋଟିଏ ପଟକୁ 3 ଅଧିକ କରିଲି, ଆଉ ଗୋଟିଏ ପଟକୁ 3 କମେଇକି ଲେଖିଲି 2। ଏବେ ଆଉ 2ଟି କର୍ଣ୍ଣର କାମ ଅଛି। এই 2ଟି କର୍ଣ୍ଣରରେ କ'ଣ କରିବା, ଗୋଟିଏ ପଟକୁ 1 ଅଧିକ କରି ଲେଖିବା, ଆଉ ଗୋଟିଏ ପଟକୁ 1 କମ୍ କରି ଲେଖିବା। ଧରି ନିଆଯାଉ ମୁଁ ତଳକୁ 1 ଅଧିକ କରି ଲିଖିଥିଲି, ତ 5ରେ 1 ମିଶିଲେ କେତେ ହେଲା 6। ତା ବିପରୀତ କର୍ଣ୍ଣରକୁ କ'ଣ କରିବି, 5ରୁ 1 କମେଇକି ଲେଖିଲି 4। ଗୋଟିଏ ପଟକୁ +1 ଆଉ ଗୋଟିଏ ପଟକୁ -1। ବର୍ତ୍ତମାନ ଆଉ 4ଟି ସଂଖ୍ୟା ଫିଲ୍ଅପ୍ କରିବାର ଅଛି। ତ ଏଥିରେ କ'ଣ କରିବା ଦେଖ, ତ ମଝିରେ ଯେଉଁ ଗ୍ୟାପ୍ ରହିଛି ଏଥିରେ ଆମେ କରିବା କ'ଣ, ତ ଏଥିପାଇଁ ଆମେ ତ ଏହାର ପ୍ରତ୍ୟେକ ଧାଡ଼ି ଆଉ ପ୍ରତ୍ୟେକ ସ୍ତମ୍ଭ ଯେଉଁ ଅଛି ତ ଯୋଗଫଳଟା ସବୁବେଳେ 15 ହୁଏ, ମନେ ରଖ। ଧରି ନିଆଯାଉ ମୁଁ ଏଠି ଲେଖିଲି, ଯେଉଁଠି ଗୋଲ ବୁଲେଇଲି ସେଠି ଲେଖିବାର ଅଛି। ତ ଏଠି କେତେ ଲେଖିବି, ଏପଟେ ବାମ ପଟେ ଅଛି 4, ଡାହାଣ ପଟେ 8, ମିଶିକି 12 ହେଲା। 12ରେ 3 ମିଶିଲେ 15, ତେଣୁ ଏଠି ଲେଖିଲି ମୁଁ 3। ତାପରେ ଏଇଠି କରିବା, ଉପରେ ଅଛି 8, ତଳେ ଅଛି 6, 8 6 14, 1 ମିଶିଲେ 15, ତେଣୁ ଏଠି 1 ଲେଖିଲି। ଏବେ 2 ଆଉ 6ର ମଝିରେ ଲେଖିବି, 2 ଆଉ 6କୁ ମିଶିଦେଲେ 8, 8ରେ 7 ମିଶିଲେ 15, ତେଣୁ ଏଠି ଲେଖିଲି 7। ତାପରେ 4 ଆଉ 2 6 ଅଛି, ତା ମଝିରେ ଲେଖିବାର ଅଛି ଆମକୁ, 6ରେ 9 ମିଶିଲେ 15, ତେଣୁ ଏଠି ଲେଖିଲି 9। ଆଉ ଗୋଟେ କଥା ଧ୍ୟାନ ଦିଅ, ମଝିରେ ତ 5 ରହିଲା, ତ 5ର ଏଠି এই କର୍ଣ୍ଣରରେ 8 ରହିଲା, এই କର୍ଣ୍ଣରରେ 2 ରହିଲା, ମିଶିକି କେତେ ହେଲା 10। এই କର୍ଣ୍ଣରରେ 6 ରହିଲା, এই କର୍ଣ୍ଣରରେ 4 ରହିଲା, ମିଶିକି କେତେ ହେଲା 10। ଉପରକୁ ରହିଲା 3, ତଳକୁ ରହିଲା 7, ମିଶିକି ହେଲା 10। ଏଇପଟେ 1, ତା ବିପରୀତ ପଟେ 9, ମିଶିକି ହେଲା 10। ତ ଏଭଳି ପ୍ରଶ୍ନର ଗୋଟେ ଆମେ ସମାଧାନ କରିବା। ଯେଭଳି ପ୍ରଶ୍ନ ଆମ ପରୀକ୍ଷାରେ ଆସିଥାଏ, ସେଭଳି ଗୋଟେ ପ୍ରଶ୍ନର ଆମେ ବର୍ତ୍ତମାନ ସମାଧାନ କରିବା। ଏଠି ଗୋଟେ ପ୍ରଶ୍ନ ଦେଖୁଛ, এই ପ୍ରଶ୍ନରେ କିଛି ନମ୍ବର ଦିଆଯାଇଛି ଆଉ କିଛି ଆଲଫାବେଟ୍ ଦିଆଯାଇଛି। ତ ସେ ଆଲଫାବେଟ୍ ଜାଗାରେ ଆମେ ନମ୍ବର ଫିଲ୍ଅପ୍ କରିବାର ଅଛି। ତ এই ସାରଣୀକୁ ଭଲ ଭାବରେ ଲକ୍ଷ୍ୟ କର। ତ ଏଇଠି ଆଲଫାବେଟ୍ ଗୁଡ଼ିକ ଅଛି X, Y, Z, T। ତ ଆମେ ସେ ସୂତ୍ର ସାହାଯ୍ୟରେ ଆମେ କରିବା। କ'ଣ କରିବା, এই ପଟକୁ ଦେଖ 8 ଅଛି, ମାନେ এই କର୍ଣ୍ଣରରେ 8 ଦେଇଛି। ପ୍ରଥମେ ଆମେ କର୍ଣ୍ଣରକୁ ଦେଖିବା, ମାନେ 5ରେ 3 ଆଡ଼୍ ହେଇକି ଅଛି, ତା ବିପରୀତ କର୍ଣ୍ଣରରେ କ'ଣ ହେଇଯିବ, 3 ମାଇନସ୍ ହେଇକି ରହିଲେ କ'ଣ ହେଇଯିବ 2। କର୍ଣ୍ଣର କାମ ସରିଗଲା। ଆଗରୁ এই କର୍ଣ୍ଣରରେ ବି ଦେଇଛି 4, এই କର୍ଣ୍ଣରରେ 6 ଦେଇଛି। ବର୍ତ୍ତମାନ ଆମେ କରିବା କ'ଣ ଦେଖ, Z ଜାଗାରେ ମୁଁ ପକେଇବି ନମ୍ବର ବର୍ତ୍ତମାନ। ତ ତାର ଲେଫ୍ଟ ସାଇଡ଼୍ରେ 6 ଅଛି, ରାଇଟ୍ ସାଇଡ଼୍ରେ 2 ଅଛି, 6 + 2 8 ହେଇଗଲା। 8ରେ 7 ମିଶିଲେ 15, ତେଣୁ Z ଜାଗାରେ ଆସିଗଲା 7। ସେଭଳି ବର୍ତ୍ତମାନ Y ଜାଗାରେ ମୁଁ କରିବି। Yର ଅପ୍ରେ ଅଛି 6, ଡାଉନ୍ରେ ଅଛି 8, 6 + 8 କେତେ ହେଲା 14, 14ରେ 1 ମିଶିଲେ 15, ତେଣୁ Y ଜାଗାରେ ଆସିଲା 1। X ଜାଗାରେ କ'ଣ ହେବ, Xର ଲେଫ୍ଟ ସାଇଡ଼୍ ଅଛି 8, ରାଇଟ୍ ସାଇଡ଼୍ ଅଛି 4, 8 + 4 12, ତେଣୁ X ଜାଗାରେ ଆସିଯିବ 3, 3 ମିଶିଲେ 15 ହେଇଯିବ। ପରୀକ୍ଷାରେ କେମିତି ଆମକୁ ପ୍ରଶ୍ନ ଆସେ ଦେଖ, X, Y, T, Zର ମାନ ନିର୍ଣ୍ଣୟ କର। ଆମେ ସାବଧାନତାର ସହିତ କ'ଣ କରିବା, ଯାହାର ମାନ ସେଇଠାରେ ଲେଖିବା। Xର ମାନ କେତେ ଆସିଲା 3, ପ୍ରଥମେ ଲେଖିବା 3। Yର ମାନ କେତେ ଆସିଲା 1, ତେଣୁ Y ଜାଗାରେ 1 ଲେଖିବା। T ଜାଗାରେ କେତେ ଆସିଲା, T ଜାଗାରେ ଆସିଲା 2, 2 ଲେଖିବା। Z ଜାଗାରେ 7, 7 ଲେଖିବା। ଆମର ଏଇଟା ହେଇଗଲା ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଗୋଟେ କଥା, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।